ଟମାଟୋ କିଲୋ 2 ଟଙ୍କା, ଲାଭ ଛାଡ଼ନ୍ତୁ ଗାଡ଼ି ଭଡ଼ା ବି ଉଠୁନି। ଦର ପୋଷଉ ନଥିବାରୁ ଚାଷୀ ଆଉ ବଜାରକୁ ମଧ୍ୟ ନେଉନି ଟମାଟୋ। ସମ୍ବଲପୁର କୁଚିଣ୍ଡାରେ ଟମାଟୋ ଅଭାବ ହେଉଛି, ଦର ଖସି 3 ରୁ 2 ଟଙ୍କାକୁ ଆସିଲାଣି, ତଥାପି ବିକ୍ରି ହେଉନି ଟମାଟୋ। ଯାହା ପାଇଁ ଏବେ ଚିନ୍ତାରେ ଚାଷୀ, ଚାଷୀ ପରିଶ୍ରମ କରିଥିବା ଚାଷ ଏବେ ଖତ ଖାଉଛି। କେଉଁ କ୍ଷେତରେ ଟମାଟୋ ପଚି ନଷ୍ଟ ହେଲାଣି ତ ଆଉ କେଉଁଠି ତଳେ ଟମାଟୋ ପାଚି ପଡ଼ିଲାଣି। ଅନେକ ସ୍ଥାନରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ଟମାଟୋ ଗଛରୁ ଆଉ ତୋଳୁ ନାହାନ୍ତି। କୁଚିଣ୍ଡାରେ ଏମିତି ଗ୍ରାମରେ କିଛି ଚାଷୀ ଅଛନ୍ତି ଯେଉଁମାନେ କେବଳ ଟମାଟୋ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଗଲା ବର୍ଷ ରେଟ୍ ଠିକ ଥିଲା, 5 ଟଙ୍କା 10 ଟଙ୍କା ସେ ବିକିଲେ ବି ପୋଷଉଥିଲା, ହେଲେ ଏ ବର୍ଷ ସାରା ଡୁଲିଟା ଚାଷ କରିଦେଇଛେ, 2 ଟଙ୍କା 2.5 ଟଙ୍କା ସେ ନଉଛନ୍ ବେପାରୀ। ହେଲେ ମଞ୍ଜି ରେଟ୍ ବି ନେଇ ହେବାର କି ସାର ରେଟ୍ ନି ହେ, ଖାଲି ଖଟୁଛୁଁ, ଯେନ୍ଟା ଘରେ ବସିଥୁଁ ସେଟା ନିଜର ଖର୍ଚ୍ଚା ଭୟରେ ଇଏ କରୁଛୁଁ। ଆଜ୍ଞା, ଚାଷ କାମ ଯାହାର କେତେ ସୁଖ ତାହାର କହିବାର ସଦା, କିନ୍ତୁ ଆଜ୍ଞା ଚାଷ କାମ ଯାହାର ଯେତେ ଦୁଃଖ ତାହାର। ଆଜ୍ଞା, ପାତଲଘଣ୍ଟା ଚାଷ କରିଛେ ମୁଇଁ, 60 ଡିସିମିଲ୍ ପାଖାପାଖି କରିଛେ ଚାଷ, ଗାଁର ଲୋକେ ବି ବହୁତ କରିଛନ୍, ହେନ୍ତା ଆମର ଗାଁନେ 7-8 ଏକର ପାତଲଘଣ୍ଟା ଚାଷ କରିଛୁଁ। ବଜାର ବାଟ ନଉଛୁଁ ଆଜ୍ଞା, କିନ୍ତୁ ସେନେ 2-3 ଟଙ୍କା ଥି ବିକୁଛୁଁ, ମହାନ କଷ୍ଟେ 5 ଟଙ୍କା କହିସୁଁ, କିନ୍ତୁ ଆଜ୍ଞା 2-3 ଟଙ୍କାରେ ବିକୁଛୁଁ। ହେଲେ ନିଦାନି ବୋଲେ ଆଜ୍ଞା ଅଧା ହେନ୍ତା ବି ଗଦେଇ ଦେସୁଁ, ଗାଈ ବରଦ ବି ଖାଉଛନ୍, ଭାରି ଦୁଃଖ କଥା ଆଜ୍ଞା। ଯେଉଁ ସ୍ଥାନରୁ ଦିନେ ବିଭିନ୍ନ ଜିଲ୍ଲାକୁ ଟମାଟୋ ବିକ୍ରି ହେବାକୁ ଯାଉଥିଲା, ଏବେ କିନ୍ତୁ ସ୍ଥିତି ଓଲଟା। ଚାଷ ଭଲ ହୋଇଛି, ଅମଳ ବି ଭଲ ହୋଇଛି, କିନ୍ତୁ ବଜାରକୁ ଆସୁନାହାନ୍ତି ବେପାରୀ କି ଆସୁନାହାନ୍ତି ଗ୍ରାହକ, ଯାହାଫଳରେ କ୍ଷତିର ଶିକାର ହେଉଛନ୍ତି ଚାଷୀ। କୁଚିଣ୍ଡାରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଏବେ ଦାବି ହେଉଛି। ଅତି ଦୁଃଖର ବିଷୟରେ ଏଇଟା ଆଜି ହେଇଯାଇଛି କୁଚିଣ୍ଡା ଅଞ୍ଚଳରେ। କୁଚିଣ୍ଡା ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ଲୋକମାନେ ଏଇନେ ଚାଷ ଉପରେ ମେନ୍ଲି ଡିପେଣ୍ଡ କରସନ୍, ଯେଉଁମାନେ କି ମରିଚି ଚାଷ ଟମାଟୋ ଚାଷ ଉପରେ ମେନ୍ ଏରିଆରେ ଡିପେଣ୍ଡ କରସନ୍। ଆଜି ଟମାଟୋର ଯେନ୍ ଅଭାବ ବିକ୍ରି ଚାଲିଛି ମାର୍କେଟରେ, ଦେଖିଲେ ଅତି ଦୁଃଖ ବି ଲାଗୁଛି। ଆଉ ଟମାଟୋର ମଞ୍ଜି ଆଉ ତାଙ୍କ ଚାଷ ଆଉ ତାଙ୍କର ପରିଶ୍ରମ ଦେଖିଲେ ମାର୍କେଟରେ 2 ଟଙ୍କାରୁ 3 ଟଙ୍କାରେ ଟମାଟୋ ବାଜି ମାର୍କେଟରେ ବିକ୍ରି ହେଉଛି, ଯଦ୍ୱାରା ତାଙ୍କର ପରିଶ୍ରମରୁ ଫଳ ବି ନାଇଁ ମିଳିପାରବା। ଆଉ ସରକାର ନିଶ୍ଚିତ ଭାବରେ ଏହାର ପ୍ରତି ଯଦି ପଦକ୍ଷେପ ନାଇଁ ନେବେ, ତାହେଲେ ଆଗାମୀ ଦିନରେ ଚାଷୀ ଆଉ ଚାଷ କରିବାଟା ଭୁଲିଯିବା, ଚାଷ ଭୁଲିଗଲା ପରେ ଡିଫ୍ଲେସନ୍ ହେବାର ବହୁତ ଚାନ୍ସେସ୍ ରହିଛି। ଟମାଟୋ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଆଜି ସେମାନେ ହତାଶ ହେଇକିରି ବସିଛନ୍। ମାର୍କେଟରେ ଯେତେବେଳେ ଟମାଟୋ ବିକ୍ରି କରିବାର୍ ଲାଗି ଯାଉଛନ୍, 2 ଟଙ୍କାରୁ 5 ଟଙ୍କା ରେଟ୍ରେ, ମାନେ ସେଟା ବି ତାମାନେ ବହୁତ ବାଧ୍ୟ ବାଧକତାରେ ଦେବାର୍ ଲାଗି ପଡ଼ୁଛେ ସେମାନଙ୍କୁ। ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ, ଏଇନେ ଚାଷ ଉପରେ ନିର୍ଭର କରୁଛନ୍ ଲୋକ, ତ ଗୋଟେ କୋଲ୍ଡ ଷ୍ଟୋରେଜ୍ଟେ ବି ଯଦି କଲେ, ତାଙ୍କର ଯେତେବେଳେ ଅଭାବୀ ବିକ୍ରି ହେଉଛେ ସେ ସମୟରେ କୋଲ୍ଡ ଷ୍ଟୋରେଜ୍ ରଖିକିରି ଆଗାମୀ ଦିନରେ ଯେତେବେଳେ ଭଲ ରେଟ୍ ଆସ୍ତା, ସେତେବେଳେ ଏମାନେ ଟମାଟୋ ହଉ କି ତାଙ୍କର ଭେଜିଟେବୁଲ ମେହନତ କରିଥିବା ମାନେ ପନିପରିବା ଏଣୁ ଭଲ ବିକ୍ରି କରିପାରିଥାନ୍ତି। ତେବେ ଦେଖିବାକୁ ବାକି ରହିଲା ଚାଷୀଙ୍କ ସମସ୍ୟା ସରକାରଙ୍କ କାନରେ କେବେ ପଡୁଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।